ତୁମେ ପଡ଼ିଗଲ, ତୁମ ଗୋଡ଼ ମକଚି ହୋଇଗଲା ଏବଂ ତୁମେ ସାଙ୍ଗେ ସାଙ୍ଗେ ପୁଣି ଖେଳିବାକୁ ଲାଗିଲ। ଏହିପରି କରିବା ଭୁଲ। ତୁମର ଗୋଡ଼ ମକଚି ହୋଇଯାଇଛି ଏବଂ ତୁମେ ଗରମ ସେକ ଦେଉଛ, ଏହା ପୂରାପୂରି ଭୁଲ। ମକଚି ହେବା ଏକ ସାଧାରଣ ଘଟଣା। ବେଳେବେଳେ ଓଜନ ଉଠାଇବା ପରି ଦୈନନ୍ଦିନ କାମରେ ବି ଏମିତି ହୋଇଯାଇପାରେ, କିନ୍ତୁ ମକଚି ହେବା ଉପରେ ଧ୍ୟାନ ନ ଦେବା କିମ୍ବା ଭୁଲ ଚିକିତ୍ସା କରିବା ଦ୍ୱାରା ବହୁତ ଅସୁବିଧା ହୋଇପାରେ। ଏହି ଭିଡିଓରେ ଆମେ ମକଚି ହେବା ବା ସ୍ପ୍ରେନ୍ର ପ୍ରାଥମିକ ଚିକିତ୍ସା ବିଷୟରେ ଶିଖିବା। ସିଡ଼ି ଚଢ଼ିଲା ବେଳେ ଗୋଡ଼ ମୋଡ଼ି ହୋଇଯିବା, କେବେ କେବେ ନିଜର କ୍ଷମତାଠାରୁ ଅଧିକ କାମ କରିଯିବା, ମକଚି ହେବା ଏକ ସାଧାରଣ ସମସ୍ୟା। ମକଚି ହେବାକୁ ଇଂରାଜୀରେ ସ୍ପ୍ରେନ୍ କୁହାଯାଏ। ମକଚି ହୋଇଗଲେ କିପରି ପ୍ରାଥମିକ ଚିକିତ୍ସା କରାଯିବ ଆଜି ଆମେ ତାହା ଶିଖିବା। ଉଦାହରଣ, ପାଦର ଗଣ୍ଠି ମୋଡ଼ି ହୋଇଯିବା। ମକଚି ହେବା ପ୍ରାଥମିକ ଚିକିତ୍ସାର ନିୟମ ରାଇସ୍, ରେଷ୍ଟ, ଆଇସ୍, କମ୍ପ୍ରେସନ୍, ଏଲିଭେସନ୍। ରେଷ୍ଟ ମାନେ ଆରାମ। ସବୁଠୁ ଆଗେ ଲୋକଟିକୁ ଆରାମ ଦିଅ। ମକଚି ହୋଇଥିବା ଅଂଶଟିକୁ ସ୍ଥିର କରି ରଖ। ମୋଡ଼ି ହୋଇଯାଇଥିବା ଗୋଡ଼ଟି ଉପରେ ଭାର ଦିଅ ନାହିଁ। ଗୋଡ଼ଟି ଉପରେ ଭାର ଦେଲେ କିମ୍ବା ତାକୁ ହଲେଇଲେ ଫୁଲିଯିବା ଏବଂ କଷ୍ଟ ହେବା ଦୁଇଟି ଯାକ ବଢ଼ିଯାଇପାରେ। ଏହି ଅବସ୍ଥାରେ ହାଡ଼ ଭାଙ୍ଗିଛି ବା ଫ୍ରାକ୍ଚର କି କ'ଣ କହିବା ସମ୍ଭବ ନୁହେଁ। ହାଡ଼ ଭାଙ୍ଗିଛି କି କ'ଣ ତୁମେ ପରୀକ୍ଷା କରିପାରିବ। ଯଦି ଅଳ୍ପ ଟିକିଏ ହଲେଇଲେ ବେଶୀ କଷ୍ଟ ହୁଏ, ତେବେ ହେଇପାରେ ହାଡ଼ ଭାଙ୍ଗିଯାଇଛି। ମକଚି ହେବା ଆଗାମୀ ଦୁଇଟି ଷ୍ଟେପ୍ ଆଇସ୍ ଏବଂ ଏଲିଭେସନ୍, ଯେକୌଣସି କ୍ରମରେ କରିପାରିବ। ଆଇସ୍ ମାନେ ବରଫ, କିଛି ବରଫ ବା ଥଣ୍ଡା ପାଣିର ବୋତଲ ଆଣ। ମନେରଖ, ବରଫକୁ କେବେ ହେଲେ ସିଧା ଲଗାଅ ନାହିଁ। ବରଫକୁ କପଡ଼ାରେ ଗୁଡ଼େଇ ଥଣ୍ଡା ସେକ ଦିଅ। ପ୍ରାୟ 15 ମିନିଟ୍ ପାଇଁ ଥଣ୍ଡା ସେକ ଦିଅ। ଏଥିରେ କଷ୍ଟ ବି କମିଯିବ, ଫୁଲିବା ବି କମିଯିବ। ଯଦି ତୁମକୁ ବରଫ ବା ଥଣ୍ଡା ପାଣି ନ ମିଳେ, ତେବେ ଫ୍ରିଜରେ ଥିବା ମଟର ପ୍ୟାକେଟ୍ ବି ବ୍ୟବହାର କରିପାର। ଏହାକୁ ସିଧା ଲଗାଅ ନାହିଁ, କପଡ଼ାରେ ଗୁଡ଼େଇକି ସେକ ଦିଅ। ମକଚି ହୋଇଥିବା ଅଙ୍ଗକୁ ଏଲିଭେଟ୍ କରିବା ମାନେ ଉପରକୁ ଉଠାଇବା ଦ୍ୱାରା ରକ୍ତ ପ୍ରବାହ ଭଲରେ ହୋଇଥାଏ ଏବଂ ସେହି ଜାଗାଟି ଫୁଲିଯାଏ ନାହିଁ। ଉଠାଇଲା ପରେ ବି ତୁମେ ସେଥିରେ ବରଫ ସେକ ଦେଇପାରିବ। ମକଚି ହୋଇଗଲେ ଗରମ ସେକ ଦିଅ ନାହିଁ। କମ୍ପ୍ରେସନ୍ ମାନେ ଦାବିବା। ରେଷ୍ଟ ଏବଂ ଆଇସ୍ ପରେ ମକଚି ହୋଇଥିବା ସ୍ଥାନରେ ବ୍ୟାଣ୍ଡେଜ୍ ବାନ୍ଧି ରଖିପାରିବ। ତୁମେ ଯେକୌଣସି ବ୍ୟାଣ୍ଡେଜ୍ ଲଗାଇପାରିବ, ଖାଲି ଧ୍ୟାନ ରଖ କି ବ୍ୟାଣ୍ଡେଜ୍ଟି ବେଶୀ ଭିଡ଼ି ନ ହେଉ। ବେଶୀ ଭିଡ଼ି ହେଲେ ରକ୍ତ ପ୍ରବାହ ବାଧାପ୍ରାପ୍ତ ହୁଏ। ଏପରି କରିବାର ସହଜ ଉପାୟ ହେଲା ଏମିତି ଆଙ୍ଗୁଠିଟି ରଖି ତା ଉପରେ ବ୍ୟାଣ୍ଡେଜ୍ ବାନ୍ଧ। ବେଶୀ ଢିଲା ନୁହେଁ କି ବେଶୀ ଭିଡ଼ି କରି ନୁହେଁ। ଯଦି ସେ ମକଚି ହେବା ସାଙ୍ଗରେ ଖଣ୍ଡିଆ ହୋଇଯାଇଛି, ତାକୁ ବ୍ୟାଣ୍ଡେଜ୍ ଲଗାଅ ନାହିଁ। ଏହି ପ୍ରକାର ପ୍ରାଥମିକ ଚିକିତ୍ସା କଲାପରେ ଡାକ୍ତରଙ୍କ ପାଖକୁ ଯିବା ଜରୁରୀ। ଡାକ୍ତରଙ୍କ ପାଖକୁ ଯିବା ସମୟରେ ଧ୍ୟାନ ରଖ କି ମକଚି ହୋଇଥିବା ଗୋଡ଼ଟି ଉପରେ କିଛି ଓଜନ ପଡ଼ୁନାହିଁ। ମକଚି ହେବାର ମୁଖ୍ୟ ଲକ୍ଷଣ ହେଉଛି ବିନ୍ଧା ଓ ଫୁଲିଯିବା। ତୁମେ ନିଜେ ନିଜେ ଏହାର ଚିକିତ୍ସା କର ନାହିଁ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କର। ତାହେଲେ ଆଉଥରେ ଦେଖିବା, ମକଚି ହେଲେ କ'ଣ କରିବା। ମକଚି ହୋଇଗଲେ ପ୍ରାଥମିକ ଚିକିତ୍ସାର ମୂଳ ନିୟମ ହେଲା ରାଇସ୍। ତୁରନ୍ତ ଖେଳିବାକୁ ବା ଠିଆ ହେବାକୁ ଦିଅ ନାହିଁ। ଲୋକଟିକୁ ଗୋଟିଏ ଜାଗାରେ ବସେଇ ରଖ ଏବଂ ମକଚି ହୋଇଥିବା ଜାଗାକୁ ହଲାଅ ନାହିଁ। ମକଚି ହୋଇଥିବା ଜାଗାରେ 15 ମିନିଟ୍ ଯାଏଁ ଥଣ୍ଡା ସେକ ଦିଅ। ମକଚି ହୋଇଥିବା ଜାଗାଟିକୁ ଟିକିଏ ଉପରକୁ ଉଠାଅ। ଉଠାଇଲା ପରେ ଥଣ୍ଡା ସେକ ଦେଇପାରିବ। ମକଚି ହୋଇଥିବା ଜାଗାରେ
ବ୍ୟାଣ୍ଡେଜଟିଏ ବାନ୍ଧି ଦିଅ। ତାକୁ ସହାୟତା କରି ଡାକ୍ତରଙ୍କ ପାଖକୁ ନେଇଯାଅ। ତୁମ ପାଇଁ ଦୁଇଟି କାମ, ହାଡ଼ ଭଙ୍ଗା ଆଉ ମକଚି ହେବା ଭିତରେ ପାର୍ଥକ୍ୟ କ'ଣ ଖୋଜ। ତୁମ ସାଙ୍ଗ ଖେଳିବା ସମୟରେ ତା ହାତ ମକଚି ହୋଇଗଲା, ତୁମେ କ'ଣ କରିବ? ଚିନ୍ତା କର, ପ୍ରାଥମିକ ଚିକିତ୍ସାକୁ ନେଇ ଏକ ରୋଲ୍ ପ୍ଲେ କର, ତାହାର ଭିଡ଼ିଓ ତିଆରି କରି ପଠାଅ। ପ୍ରାଥମିକ ଚିକିତ୍ସା ଶିଖ, ସୁରକ୍ଷିତ ରୁହ, ସାବଧାନ ରୁହ।